ସହିବାର ସୀମା ଟପିଗଲାଣି। ସହିବାର ସୀମା ଟପି ମୋ ଗଲାଣି। ପାରୁନି ମୁଁ ଆଉ ସହି, କହିବାର ସୀମା ତୁମେ ଲଙ୍ଘିଲଣି। ସତ ମିଛ ଆଉ ଅପନିନ୍ଦା ଦାଉ, ପାରିବନି ଆଉ ଦେଇ। ଏଇ ଶେଷ କଥା ତୁମ ପାଇଁ, ଶେଷ କଥା ତୁମ ପାଇଁ, ଶେଷ କଥା ତୁମ ପାଇଁ। ରାତି ପାହିଗଲେ ତାରା ଦିଶେ ନାହିଁ, ସୂର୍ଯ୍ୟ ଆସଇ ଉଇଁ। ସ୍ୱାର୍ଥ ସରିଗଲେ କିଏ ବା କାହାର, ଅଭିନୟ ହୁଏ ଅତି ଚମତ୍କାର। ଟିକିଏ ରୁହ ଭାଇ ଏଉଠୁ ଆସୁଛି, ଫେରିବାର ନାଁ ନାହିଁ, ଆଉ ଫେରିବାର ନାଁ ନାହିଁ, ଆଉ ଫେରିବାର ନାଁ ନାହିଁ। ଯାହା କହିଲୁଣି ବହୁତ ହେଲାଣି, କହିବା ସେତିକି ଥାଉ। ନିଜ ଇଜତକୁ ଜଗି କଥା ହୁଅ, କଥା ନ ବଢ଼ାଇ ନୀରବରେ ରୁହ। ଏତିକିରେ କଥା ଥାଉ, ଏତିକିରେ କଥା ଥାଉ, ଏତିକିରେ କଥା ଥାଉ। ସ୍ୱାଭିମାନ ଏକ ଏମିତି ସମ୍ପଦ, ହୃଦୟରେ ସାଇତି ରଖ। ମୂଲ୍ୟ ଦେଇ ତାକୁ କିଣି ହୁଏ ନାହିଁ, ଥରେ ଚାଲିଗଲେ ଫେରି ଆସେ ନାହିଁ। କାଳ କାଳ ପାଇଁ ରଖି ଚାଲିଥିବ ତୁମ ମାନ ମହତର ଟେକ, ତୁମ ମାନ ମହତର ଟେକ, ତୁମ ମାନ ମହତର ଟେକ।